ଆରାଧ୍ୟା ମୋ ଜୀବନ, ମୋ ପ୍ରେମ ସି, ମୁଁ ତାଙ୍କୁ ମୋ ନିଜ ଜୀବନ ଠାରୁ ଅଧିକ ଭଲ ପାଏ, ମୋ ହୃଦୟ ସି। ସେମିତି ଅନୁରାଗ ବି ମୋ ପ୍ରେମ, ମୁଁ ତାଙ୍କୁ ଭଲ ପାଏ, ହୃଦୟ ସେ ମୋର, ମୋ ଜୀବନ। ପ୍ରେମ ଆଉ ଯୁଦ୍ଧରେ ସବୁକିଛି ଠିକ, ସବୁକିଛି ଜଷ୍ଟିଫାଏଡ଼। ସେଥିପାଇଁ ମୁଁ ଯାହା କରିଛି ମୋତେ ଟିକେ ହେଲେ ଅନୁତାପ କରିବାର ନାହିଁ, ଟିକେ ବି ଲାଜ ଲାଗିବାର ନାହିଁ।